ସାଙ୍ଗମାନେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ରାଧେ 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 ରାଧେ। ଆପଣ ମାନଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଅଭିନନ୍ଦନ ଓ ଶୁଭକାମନା। ଶୁଭକାମନା। शुभेच्छा। ଆପଣ ମାନେ ହୋଲି କେମିତି କଣ ବନାଉଛନ୍ତି କମେଣ୍ଟ ବକ୍ସ ରେ ଜଣାଇବେ। ସାଙ୍ଗମାନେ ହୋଲିରେ ଟିକେ ସୁରକ୍ଷିତ ଅବଲମ୍ବନ କରନ୍ତୁ, ସତର୍କତା ସହିତ ହୋଲି ବନାନ୍ତୁ। ଖାସ କରି ଆମ ଆଖି ପ୍ରତି ଆଖିରେ ମାନେ କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, କେବଳ ଏଇ ପ୍ରାକୃତିକ ଅଭିର ରଙ୍ଗ ବ୍ୟବହାର କରନ୍ତୁ ସାଙ୍ଗମାନେ। ଏଇ କେବଳ ଅଭିର ରଙ୍ଗରେ ଖେଳନ୍ତୁ, ଆମେ ଯେମିତି ଅଭିର ରଙ୍ଗରେ ଖେଳୁଛୁ ସାଙ୍ଗମାନେ। କୌଣସି କେମିକାଲ ରଙ୍ଗ ୟୁଜ କରନ୍ତୁନି। ଆଉ ହୋଲି ଖେଳିଲା ବେଳେ ଟିକେ ଚଷମା ବ୍ୟବହାର କରନ୍ତୁ। ଚଷମା ଟି ବ୍ୟବହାର କରିବା ଦ୍ୱାରା ଆମ ଆଖିରେ କିଛି ରଙ୍ଗ ପଡିବ ନାହିଁ। ଟିକେ ପ୍ରୋଟେକ୍ସନ ଯଦି ବାଇଚାନ୍ସ ଆମ ଆଖିରେ ଯଦି ରଙ୍ଗ ପଡିଗଲା, ଆପଣ ଜଲ୍ଦି ନିଜ ଆଖିକି ଆଗ ଧୋଇଦେବେ ଥଣ୍ଡା ପାଣିରେ। ଥଣ୍ଡା ପାଣିରେ। ଆଉ ମନେ ରଖିଥିବେ ଆପଣ ମାନେ ଥଣ୍ଡା ପାଣିରେ ହିଁ ଗାଧେଇବେ। ଥଣ୍ଡା ପାଣି, ଗରମ ପାଣି ଗାଧେଇବେ ନାହିଁ। କାରଣ ଗରମ ପାଣିରେ ଗାଧେଇଲେ ରଙ୍ଗର ଗୋଟେ କେମିକାଲ ଥାଏ। ଗରମ ପାଣିରେ ଦୟାକରି କେହି ଗାଧେଇବେନି। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ହୋଲିରେ ମଦ୍ୟପାନ ଆପଣ ଆଦୌ କରନ୍ତୁ ନାହିଁ। ମଦ୍ୟପାନ କରନ୍ତୁ ନାହିଁ, ଶପଥ ନିଅନ୍ତୁ ମଦ୍ୟପାନ କେହି କରିବେ ନାହିଁ। ଆଉ ଆପଣ ମାନେ ଖାସ କରି ଗାଧୋଇବାକୁ ଯିବେ ନାହିଁ ନଈ କିମ୍ବା ପୋଖରୀ କି। ଏଇ ହୋଲିରେ ପ୍ରାୟ ମାନେ ଦୁର୍ଘଟଣା ଘଟିଥାଏ। ପୋଖରୀ ନଈରେ ବହୁତ ଲୋକମାନେ ବୁଡି ଯାଆନ୍ତି, ମଦ୍ୟପାନ କରି ଯାଆନ୍ତି, ଗାଧାନ୍ତି ଆଉ ବୁଡିକିରି କିଛି ଲୋକଙ୍କର ମୃତ୍ୟୁବରଣ ବି କରନ୍ତି। ଆମେ ଠାକୁରଙ୍କୁ ଠାକୁରଙ୍କୁ ସମସ୍ତଙ୍କର ଭଲରେ କଟୁ। ଆଉ ଖୁସିର ଆମ ଖୁସିର ସାଗର ପାଳନ କରନ୍ତୁ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାଧେ ରାଧେ। ରାଧେ ରାଧେ। ହାପି ହୋଲି।